ଯେ ଆଜି ସକାଳ 8ଟାରେ ଆମର ହ୍ୟୁମାନ ସାଗର ଆସିଥିଲେ ମୋତେ ଦେଖାହେଲେ ଚୋରର ମୁହଁଟା ନା ବେଧେଇ ମାନଙ୍କର ମୁହଁଟା ସ୍ତ୍ରୀ ମଧ୍ୟରେ ଅର୍ପିତା ଥିଲେ ସେଥିପାଇଁ ଝଗଡ଼ା ହେଇଥିଲା। ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ସବୁଦିନ ପରି ଆଜି ମଧ୍ୟ ଗୋଟେ ଭିଡ଼ିଓ ନେଇକି ଆସିଛି। ଏଇଟା କେଉଁ ଏଣ୍ଟରଟେନମେଣ୍ଟ ଭିଡ଼ିଓ ନାହିଁ କି କେଉଁ ବ୍ଲଗ୍ ଭିଡ଼ିଓ ନାହିଁ, ଏଇଟା ହେଉଛି ଗୋଟେ ଦୁଃଖଦାୟକ ଭିଡ଼ିଓ। ଜଣଙ୍କର ମୃତ୍ୟୁ ପରେ ବି କେତେ କଣ୍ଟ୍ରୋଭର୍ସି ହେଉଛି ଆପଣମାନେ ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ବୁଝିପାରୁଥିବେ। ତ ବେଶୀ କିଛି ନ କହିକି ଚାଲନ୍ତୁ ଆମେ ଡାଇରେକ୍ଟ ଭିଡ଼ିଓ କ୍ଲିପ୍ ଦେଖିବା, ତାପରେ ଟିକେ ଭଲରେ ତାଙ୍କୁ ଟିକେ ରିପ୍ଲାଏ ଦେବା। ପୁରିଆ ହାଣିଦେବି, କଟକ କରିଦେବି, ଭୁବନେଶ୍ୱର ଫାଡ଼ିଦେବା, ଦେଖିଦେବା। ଆଜ୍ଞା ସେ ଏଥିପାଇଁ ମୋ ଘରେ ବି କେହି ବାହାରକୁ ବାହାରି ପାରୁନାହାନ୍ତି। ତ ଆର ଯେତେ ଜଲ୍ଦି ସବୁ ଆର ସତ୍ୟ ମେସେଜରେ, ଇନଷ୍ଟାଗ୍ରାମରେ, ଫେସବୁକରେ ମତେ କଲ୍ ବି ଆସିଛି, ବହୁତ ସାରା ଥ୍ରେଡ୍ କଲ୍। ତ ମତେ ଦରକାର, ତାଙ୍କ ମାଙ୍କୁ କଣ ଦରକାର? ମୋ ନାଁରେ ଉଠିଥିଲା, ପ୍ରୋଟେକ୍ସନ ମତେ ଦରକାର। ଦେଖୁଛ ଭାଇ, ତାଙ୍କୁ ପୁଣି ପ୍ରୋଟେକ୍ସନ ଦରକାର। ତାଙ୍କ ମା ଯେତେବେଳେ ପ୍ରୋଟେକ୍ସନ କଥା କହିଲେ, ସେ କହୁଛନ୍ତି ତାଙ୍କୁ କାହିଁକି ପ୍ରୋଟେକ୍ସନ ଦରକାର? ପ୍ରୋଟେକ୍ସନ ତ ମୋତେ ଦରକାର। ଲୋକ କହୁଛନ୍ତି ଯୋଉଠି ଦେଖିଲେ ହାଣିଦେବୁ, ଯୋଉଠି ଦେଖିଲେ ମାରିଦେବୁ କହିକି। ତ ଦେଖନ୍ତୁ ତାଙ୍କର କ'ଣ ଡ୍ରାମା ଗୋଟେ ଦେଖନ୍ତୁ। ତାଙ୍କେ ଆଉ କ'ଣ କହିଛନ୍ତି ତାଙ୍କ ମାଆକୁ ଆଉ ଟିକେ ଦେଖିବା। ସେ ଆଉ ଗୋଟେ କ୍ଲିପ୍ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଭାଇ ଡିପ୍ରେସନରେ କାହିଁକି ଥିଲା ଆଉ ଭାଇ ମଦ କାହିଁକି ପିଉଥିଲା? ହଁ ହଁ ହଁ, ଚୋରର ମୁହଁଟା ନା ବେଧେଇ ମାନଙ୍କର ମୁହଁଟା ଶୁଣିଥାଅ ସମସ୍ତେ, ମିଡିଆ ବାଲା ଅଛି କି? ଦେଖୁଛନ୍ତି ତ ଆଜ୍ଞା, ଦିନେଶ ବାବୁ କ'ଣ କହୁଛନ୍ତି ତାଙ୍କ ମାଆକୁ, କେମିତି ଅସଳୀୟ ବ୍ୟବହାର କରୁଛନ୍ତି। ଆଉ କହୁଛନ୍ତି କି ମୋତେ ପ୍ରୋଟେକ୍ସନ ଦରକାର। ଭାଇ ଆଙ୍କର ଯେଉଁ ଆଡ଼େ ଯଦି କଥା କହିବେ ତ ଯିଏ ବି ମାରିବ ନା ନାହିଁ କୁହନ୍ତୁ। ସେ ଫାଷ୍ଟ ଭୁଲ କରୁଛି, ପ୍ରଥମେ ସେ ଭୁଲ କଲା, ତାପରେ ସେ କହୁଛି ତାକୁ ପୁଣି କୁଆଡ଼େ ପ୍ରୋଟେକ୍ସନ ଦରକାର। ତାକୁ ପ୍ରୋଟେକ୍ସନ ଦେବା କଥା କି ଭାଇ? ଆକୁ ଯୋଉଠି ଦେଖିଲେ ସେଠି ଛେଞ୍ଚିବା କଥା, ବୁଝିଲ? ଏ ଏକା ନାହିଁ, ଆଉ ବି ଅଛନ୍ତି। ଚାଲ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଉଛି, ତାପରେ ତାଙ୍କୁ ମଧ୍ୟ ଟିକେ ଟ୍ୟୁସନ ନେବା। ଯେ ଆଜି ସକାଳ 8ଟାରେ ଆମର ହ୍ୟୁମାନ ସାଗର ଆସିଥିଲେ, ମୋତେ ଦେଖାହେଲେ। ତାଙ୍କର ମନ କଥା ସେ ମୋତେ କହିଲେ, ଦେଖ ମୋର ଆଉ କିଛି ଦିନ ରହିବାର ଥିଲା, ମୋର ଇଚ୍ଛା ଯେ ମୁଁ ଟିକେ ଯାଉଛି ମୋ ଝିଅକୁ ଟିକେ ଦେଖିବି। ଆଜ୍ଞା, ଏଇଟା ହେଉଛନ୍ତି ଓଡ଼ିଶାର ଭୂତ ସଭାପତି। ତାଙ୍କୁ କୁଆଡ଼େ ହ୍ୟୁମାନ ସାଗର ମୃତ୍ୟୁବରଣ କରିସାରିଲା ପରେ ତାର ଆର ଦିନ ଯାଇକି ତାଙ୍କ ସକାଳ 8ଟାରେ ଦେଖାଦେଇଛି। ତ ଏମାନେ ଜଣଙ୍କର ମୃତ୍ୟୁ ପରେ ମଧ୍ୟ ଏମାନେ କେମିତି ଏମିତି ଭୁଲ ଚିନ୍ତାଧାରା ଯାକ ରଖୁଛନ୍ତି? ଆଉ ଏମାନଙ୍କୁ ଆଉ କ'ଣ କରିବା କଥା କୁହନ୍ତୁ? ଜଣଙ୍କର ମୃତ୍ୟୁ ପରେ ତାଙ୍କ ଘର ଲୋକ ଯେ କେତେ ଅସୁବିଧାରେ ଅଛନ୍ତି, ସେ ଜିନିଷ ଏମାନେ ନ ଭାବିକି ତାଙ୍କର ମୃତ୍ୟୁ ତାମାସା କରୁଛନ୍ତି। ତ ଏ ଶଳାମାନଙ୍କୁ କ'ଣ କରିବା କଥା ଆପଣମାନେ କମେଣ୍ଟରେ କୁହନ୍ତୁ। ଆଉ ଏ ଭୂତ ସଭାପତି ବାବାକୁ ଯୋଉଠି ଦେଖିବ ସେଠି ଛେଞ୍ଚି ଦିଅ, ମୁଁ କହୁଛି ଏଇଟା, ବୁଝିଲ ନା? ତ ଏତିକି ଖାଲି ନାହିଁ, ଆମର ଯେଉଁ ଆଉ ଜଣେ ଅଛନ୍ତି, ତ ତାଙ୍କର ହ୍ୟୁମାନ ସାଗର ଆଜ୍ଞାଙ୍କ ତାଙ୍କ ମା ଯେଉଁ 3 ଜଣ ଆରୋପୀଙ୍କ ନାଁ ନେଇଥିଲେ, ଆରୋପୀ କହିଲେ ଚଳେ, ଯେଉଁ 3 ଜଣଙ୍କ ନାଁ ନେଇଥିଲେ, ତାଙ୍କୁ ଯେଉଁ ସପୋର୍ଟ କରିବା ପାଇଁ ବୋଲିକି ଏ ଜଣେ ପଇସା ଖାଇଛନ୍ତି। ଆଉ ତାଙ୍କେ କ'ଣ କହୁଛନ୍ତି ତାଙ୍କ ବିଷୟରେ ଦେଖନ୍ତୁ। ମାନେ ଯେତେବେଳେ ଅର୍ପିତାର କଥା ଆସିଲା, ତ ଆମେ ସମସ୍ତେ ଚାହୁଁଛୁ କି ତାଙ୍କୁ ମିଡ଼ିଆ ହଉ କି ଯେଉଁଠି ବି ହଉ ସାମ୍ନାକୁ ଅଣାଯାଉ, ସେ ସତ୍ୟତା କ'ଣ ସେ କୁହନ୍ତୁ। ଆମେ ଚାହୁଁନୁ କି ଅର୍ପିତା ନିଜେ ଆରୋପୀ ହଉ କି ଅର୍ପିତା ନିଜେ ଫସୁ କହିକି ଆମର କହିବାର ମାନେ ନାହିଁ। କିନ୍ତୁ ଆମେ ଚାହୁଁଛୁ କି ଠିକ୍କୁ ଠିକ୍, ଭୁଲକୁ ଭୁଲ ଯାହା ଧରା ପଡ଼ୁ। କାହିଁକି ନା ଆମେ ଭାବୁଛୁ କି ଯଦି ତାଙ୍କର ଯଦି ମୃତ୍ୟୁର କାରଣ ଯଦି ଅର୍ପିତା ହେଇଥାଏ, ତାହେଲେ ତାକୁ କଡ଼ି ସେ କଡ଼ି ସଜା ଦିଆଯାଉ। ଆମର ଭାବନା ହେଲା ସେଇଟା। ସେ ଅର୍ପିତା ହଉ, ସେ ଦିନେଶ ହଉ କି XYZ ଯିଏ ବି ହେଇଥାନ୍ତୁ ନା କାହିଁକି, ତାଙ୍କ ସ୍ତ୍ରୀ ବି ହେଇଥାନ୍ତୁ ନା କାହିଁକି, ତ ଆମର କହିବା ମାନେ ହେଲା ତାଙ୍କୁ ନ୍ୟାୟ ମିଳୁ। କାହିଁକି? ସେ ହେଉଛନ୍ତି ଓଡ଼ିଶାର ଗୋଟେ ନାମୀ ଦାମୀ କଣ୍ଠଶିଳ୍ପୀ। ତ ଏଇ ଆମର ଭାଇ ତାଙ୍କୁ କ'ଣ କହୁଛନ୍ତି ତାଙ୍କ ବିଷୟରେ, ତାଙ୍କର ଫୁଟେଜଟା ଦେଖିବା, ତାପରେ ଆମେ ତାଙ୍କୁ ଟିକେ ଭଲରେ ପେଲିବା ନା କ'ଣ କରିବା ଆପଣମାନେ ନିଜେ କହିବେ, ବୁଝିଲେ? ତ ଏଇ ଭିଡ଼ିଓଟା ଦେଖନ୍ତୁ, ସେ କ'ଣ କହୁଛନ୍ତି। ଆସିବା କିଛି ଲୋକଙ୍କ ପାଖକୁ ଯେଉଁମାନଙ୍କ ପାଖରେ କିଛି ପ୍ରୁଫ୍ ନାହିଁ, ଷ୍ଟିଲ୍ ସେମାନେ ମିଡ଼ିଆରେ ବକ୍ ବକ୍ ହେବାକୁ ଟିକେ ବି ପଛୁନା। ଯେଉଁ ଲୋକମାନେ କହୁଛନ୍ତି କି ତାଙ୍କର ଦେହ ଖରାପ ଥିଲା, ତାକୁ ଏମାନେ ହଇରାଣ କରିଛନ୍ତି, ସେମାନେ ହଇରାଣ କରିଛନ୍ତି, ସେମାନଙ୍କର ବଡି ଡିଗ୍ରେଡ୍ କରୁଥିଲା, ତାଙ୍କ ଦେହ ଖରାପ ରହୁଥିଲା, ତମମାନେ ତ ଯାଇପାରିଥାନ୍ତ। ଯେଉଁମାନେ ଆସିକି ଏଠି ବକ୍ ବକ୍ ହେଉଛ, ଭାଷଣ ମାରୁଛ, ଷ୍ଟେଟମେଣ୍ଟସ୍ ଦେଉଛ, ତମମାନେ କେଥର ଯାଇକି ହ୍ୟୁମାନ ସାଗରଙ୍କୁ ପଚାରିଛ, ତାଙ୍କ ଦେହ କଥା ପଚାରିଛ? କେବେ ଟ୍ରାଏ କରିଛ? ଆଉ ଏବେ ତମର ଦରଦ ଉଠୁଛି। ଯେତେବେଳେ ଡିଷ୍ଟର୍ବାନ୍ସ ହେଲା, ପ୍ରଥମ ଲୋକ ସିଏ ଥିଲା ଅର୍ପିତା, ଯାହା ପାଇଁ ଏ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଛି। ଭାଇ ତମେ କ'ଣ ଯାଇକି ତାଙ୍କ ଘରେ ଦେଖିଥିଲ କି ଅର୍ପିତା ପାଇଁ ଝଗଡ଼ା ହେଇଥିଲା? ତାଙ୍କ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅର୍ପିତା ଥିଲେ ସେଥିପାଇଁ ଝଗଡ଼ା ହେଇଥିଲା? ତମେ ଯାଇକି ଦେଖିଥିଲ? ତାଙ୍କ ଭିତରେ ଡିଷ୍ଟର୍ବାନ୍ସରେ ତାଙ୍କ ୱାଇଫ୍ଙ୍କର କିଛି ଭୁଲ ନଥିଲା। ଝିଅକୁ ତାଙ୍କ ପାଖରୁ ଛଡ଼େଇ ନେବା, ସେଥିରେ ବି ତାଙ୍କର କିଛି ଭୁଲ ନଥିଲା। ଝିଅକୁ ଝୁରି ଝୁରି ଡିପ୍ରେସନରେ ରହିବା, ସେଥିରେ ବି ଅର୍ପିତା ପ୍ରୋବ୍ଲେମ୍ ବୋଲି ତମେ କେମିତି ଜାଣ? କିଏ କ'ଣ କହିଦେଲା ଆଉ ତମେ ମୁହଁ ଉଠିକି ପଳେଇ ଆସିଲ ତାଙ୍କ ବିଷୟରେ ଷ୍ଟେଟମେଣ୍ଟସ୍ ଦେବାକୁ? ଇଭେନ୍
एफआईआर दबा से नौचंदी सेमान को से दोषी साब्यस्त ही कर दोचंदी कि सही माने ही कल्प्रिट तमे तो जज नो एडवोकेट देन तमे स्टेटमेंट दबा तमे जजमेंट सुनिबा पे अधिकार तमु के दला तमे जो गोटे स्टेटमेंट ता कहिलो सो कॉल्ड अर्पिता चौधरी मोर मेसेज है तुम स्पेशली फॉर यू आज दिन में ओडिशा रे 3 कोटी घर 30 लाख गाड़ी को सिंगर ये होती ओडिशा रे को नामी दामी सिंगर आपण टिके इनकम सोर्स देखिबा आ मु रिक्वेस्ट करूची विजिलेंस डिपार्टमेंट आमर जी अच्छा इनकम टैक्स ऑफिसर इनकम टैक्स ये मास को केते दौरान वर्ष को इनकम टैक्स स्लैब आंकर केते अच्छी कौटू ये इनकम सोर्स आणुछन एत ओडिशा रे गीत मिल जाउची आ बॉम्बे दिल्ली तो पूरा ना कर देछन तमे किए तुमको से इनकम रो प्रूफ देखेबो हां एंड तमे किए ये तुम कथा रे इनकम टैक्स वाला आसिक रेड करिवे हु तो माने कोन एमिति स्टेटमेंट्स एंड एते रूड है कि कहबा कोन आवश्यक चुप रहबार कारण एटा नुह कि से भूल से ठीक भी थे पारंती सो से सामना को आसिला परे सब किछि जाना पड़ी कि पुलिस जदी किछि एक्शन नबो सेथरे किछि जाना पड़ी जिवो आपण माने एते उच्छन होबार कारण कोन आपण मानक बगैर किछि प्रूफ नाही फॉर श्योर आपण मानक बगैर किछि प्रूफ नाही किछि भी नाही देन जणे तांको मां अर्पिता ना उठे देले दिनेश एंड आउ समथिंग जनकर ना उठे देले ता बोली से माने भूले गले तांको ऊपर इंक्वायरी हला परे कि दोषी साब्यस्त हबन ता ऊपर आपण माने जस्टिफिकेशन देबे आपण मानकर जजमेंट सुनेबे बट आपण मान तो डायरेक्टली जजमेंट दोछ आपण माने तांको सहित हिमांशु सागर को सहित नथिले जो माने हिमांशु सागर को सहित थिले ना से माने जानिथिबे कि एक्चुअली कोन हिच बाहरु देखि कि आपण माने किछि भी कहि दोछंती कहार भी इज्जत सार दोछंती ई साहस तो भाई आगे कौन कहउछंती तमे कोन देखिथिलो तमे कोन जाइथिलो तुम सामना रे कोन थिलो अरे एमिति कथा वार्ता काई करूछो आपण पैसा खाइछंती ना कोन जदि पैसा खाइछंती को दउनांती अरे समस्तंकर पाई आईन अछि तो आईन सहारा निया जाऊ ना आमे कोन मना करूछु कि आमे तो चाहूछु प्रभु को डाकुछु आमे प्रार्थना करूछु कि जो जो आरोपी 3 जनकर ना निया हेथिला से मान न हे थांतु काहे कि ना जदि भी इन केस से मान 3 जन थिबे ए केस रे तांको कोन तांकर हालत हबो सेटा तमे निजे भी जानि पारिबोनी भाई तमे गोटे भलो यूट्यूबर टा परा तमे एमती कथा कहूछो तुमको तो सपोर्ट करवा कथा भाई तुम कहीं विषय एमती कथा कहूछ तुमको लाज लगे कथा भाई तुम एमती गोटे थर्ड थॉट मान रखुच तुम थर्ड क्लास थॉट मान रखुच तुमको तो लाज लगे कथा छी भाई छी आम जिन आशा कर भाई तुम जहाँ कौच एमती जिनस माने भल ना आम तुमरू ये जिनस आम आशा कर तो आज्ञा आ बेसी किसी कहवा ना आउ जहाँ भी हवा नेक्स्ट वीडियो आम कथबार्ता हेबा तो एतिकी आखा जदि वीडियो को आप प्रथम देखुथे तार लाइक करूँ शेयर करूँ और प्लीज सब्सक्राइब करवा भूलु ना तो आमे क्या बाधा विघ्न देवाई आम चाहूनु तो समस्त को आम सामान आउ जहाँ को भी हो खाली यहाँ हुमन सागर को पाए बोली नहीं तो आगो को भी आउ भी कलाकार अच्छा प्रति ये जिनस न घटू कहीकि आम कहवाटा तो जदि भी आपको भल भल जदि न लगी खराब जदि लगी क्षमा कर देवे।